ଲଟେରୀ ମାଧ୍ୟମରେ ନୂତନ ଦୋକାନ ଗୃହ ଆବଣ୍ଟନ। ଆଜି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ପ୍ରଥମ ଥର ନିର୍ମିତ ନୂତନ ଦୋକାନ ଗୃହ ଲଟେରୀ ମାଧ୍ୟମରେ ଆବଣ୍ଟନ ହୋଇଛି। ହିନ୍ଦୋଳ ଏନ୍ଏସି ତରଫରୁ ସ୍ଥାନୀୟ ମେଡିକାଲ ଛକ, ଗୋପବନ୍ଧୁ ଛକ ଓ ଲକ୍ଷ୍ମୀ ବଜାରରେ ପ୍ରାୟ 13 ଗୋଟି ଦୋକାନ ଗୃହ ନିର୍ମିତ ହୋଇଥିଲା। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏହି ଦୋକାନ ଗୃହଗୁଡ଼ିକ ବଣ୍ଟନ ପାଇଁ ଟେଣ୍ଡର ମାଧ୍ୟମରେ ଆହ୍ୱାନ କରାଯାଇଥିଲା ଓ ସ୍ୱଚ୍ଛତା ଅବଲମ୍ବନ ନିମନ୍ତେ ଏକ କମିଟି ଗଠନ କରାଯାଇଥିଲା। ଏଥିରେ ଏକାଧିକ ବ୍ୟକ୍ତି ଆବେଦନ କରାଇଥିଲେ ଏବଂ ଆଜି ପୁନର୍ନିର୍ଦ୍ଧାରିତ କାର୍ଯ୍ୟକ୍ରମ ଅନୁଯାୟୀ କମିଟି ସଭ୍ୟ, ଉପାଧ୍ୟକ୍ଷା, ନିର୍ବାହୀ ଅଧିକାରୀ, ଜିଲ୍ଲାପାଳଙ୍କ ପ୍ରତିନିଧି ତଥା ହିନ୍ଦୋଳ ସହକାରୀ ଜିଲ୍ଲାପାଳ ଓ ଆବେଦନକାରୀଙ୍କ ଉପସ୍ଥିତିରେ ଏହି ଟେଣ୍ଡର ଖୋଲାଯାଇ ଲଟେରୀ କରାଯାଇଥିଲା। ଏଥିରେ ବିଜେତାମାନଙ୍କୁ ଦୋକାନ ଗୃହ ଆବଣ୍ଟନ କରାଯାଇଥିଲା। ଏଥିସହିତ ମେଡିକାଲ ଛକରେ ବିସ୍ଥାପିତ ବ୍ୟବସାୟୀମାନଙ୍କୁ ଭେଣ୍ଡିଂ ଜୋନ୍ ଗୃହମାନଙ୍କରେ ଥଇଥାନ କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହକାରୀ ଜିଲ୍ଲାପାଳ ଶ୍ରୀ ଗଜାନନ ପ୍ରଧାନ, ନିର୍ବାହୀ ଅଧିକାରୀ ଶ୍ରୀ ଏସ୍ ଶ୍ରୀନିବାସ, ଉପାଧ୍ୟକ୍ଷା ଟିମା ବେହେରା, କାଉନସିଲର ପଦ୍ମ କୁମାର ବେହେରା, ତପନ କୁମାର ପରିଡ଼ା ଓ ସମସ୍ତ ଆବେଦନକାରୀ ଏନ୍ଏସି କର୍ମଚାରୀମାନେ ଉପସ୍ଥିତ ରହିଥିଲେ। ଏହି ଦୋକାନ ଗୃହ ଆବଣ୍ଟନରେ ସମ୍ପୂର୍ଣ୍ଣ ସ୍ୱଚ୍ଛତା ଅବଲମ୍ବନ କରାଯାଇ ସରକାରୀ ନିୟମ ଅନୁଯାୟୀ କରାଯାଇଥିବାରୁ ହିନ୍ଦୋଳ ଜନସାଧାରଣ ହିନ୍ଦୋଳ ଏନ୍ଏସି କର୍ତ୍ତୃପକ୍ଷଙ୍କୁ କୃତଜ୍ଞତା ଅର୍ପଣ କରିଥିଲେ। ହିନ୍ଦୋଳରୁ ଦେବବ୍ରତ ନାୟକଙ୍କ ସହ ଶୁଭସ୍ମିତା ବାରିକଙ୍କ ରିପୋର୍ଟ, ଏରିଆ ଖବର।